ହ୍ୟାଲୋ ସାଙ୍ଗମାନେ, ମୁଁ ଅଭିଳାଷ ସ୍ୱାଗତ କରୁଛି ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ। ଏହି ଭିଡିଓରେ ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି। ଦୟାକରି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଦୁଇ ଭାଇ ସମୁଦ୍ର କୂଳରେ ବୁଲୁଥିଲେ। ଦୁହେଁ କିଛି ବିଷୟରେ ଯୁକ୍ତିତର୍କ କରୁଥିଲେ। ହଠାତ୍ ବଡ଼ ଭାଇ ସାନ ଭାଇକୁ ଚାପୁଡ଼ା ମାରିଦେଲା। ସାନ ଭାଇ କିଛି କହିଲା ନାହିଁ, କେବଳ ବାଲି ଉପରେ ଲେଖିଲା, "ଆଜି ମୋ ଭାଇ ମୋତେ ମାରିଲା।" ପରଦିନ ସମୁଦ୍ରକୁ ପୁଣି ଥରେ ବୁଲିବାକୁ ବାହାରିଲେ। ସାନ ଭାଇ ସମୁଦ୍ରରେ ଗାଧୋଇବାକୁ ଲାଗିଲା। ହଠାତ୍ ଗୋଡ଼ ଖସି ବୁଡ଼ିବାକୁ ଲାଗିଲା। ବଡ଼ ଭାଇ ତାକୁ ବଞ୍ଚାଇଲା। ଏଥର ସାନ ଭାଇ ପଥର ଉପରେ ଲେଖିଲା, "ଆଜି ମୋ ଭାଇ ମୋତେ ବଞ୍ଚାଇଲା।" ତାକୁ ବଡ଼ ଭାଇ ପଚାରିଲା, "ଯେତେବେଳେ ମୁଁ ତୁମକୁ ମାରିଲି, ବାଲି ଉପରେ ଲେଖିଲ, ଆଉ ଯେତେବେଳେ ତୁମକୁ ବଞ୍ଚାଇଲି, ପଥର ଉପରେ ଲେଖିଲ, ଏହା କାହିଁକି କଲ?" ସାନ ଭାଇ ଉତ୍ତର ଦେଲା, "ଯେତେବେଳେ କେହି ଆମକୁ ଦୁଃଖ କଷ୍ଟ ଦେଇଥାଏ, ଏହା ବାଲି ଉପରେ ଲେଖିବା ଉଚିତ, ଯାହା ଫଳରେ ଏହା ଶୀଘ୍ର ଅଦୃଶ୍ୟ ହୋଇଯିବ। ଯେତେବେଳେ ଆମ ପାଇଁ କେହି ଭଲ କାମ କରନ୍ତି, ସେ ପଥର ଉପରେ ଲେଖିବା ଉଚିତ, ଯାହା କେବେ ବି ଲିଭା ଯାଇପାରିବ ନାହିଁ। ଏହା ବି ସବୁଦିନ ପାଇଁ ମନେ ରହିବ।" ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, like, share, comment and subscribe କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। Thank you, all the best.